ଆପଣ ଯୋଉ ମନ୍ଦିରକୁ ଆସିଥିଲେ, କେବେ ଆସିଥିଲେ ଆଉ କୋଉଠୁ ଆସିଥିଲେ, ଆପଣ ଆଗ ପ୍ରଥମେ ଜଣାନ୍ତୁ। ଆସିଥିଲୁ ନା 10 ମାସ, 2 ମାସ ହବ। କୋଉଠୁ ଆସିଥିଲେ ଆପଣ? ଆମେ ପାହାଳରୁ ଆସିଥିଲୁ। ପାହାଳରୁ। କଣ କେମିତି ମାନସିକ କରିଥିଲେ, କେତେ ଦିନରେ ପୂର୍ଣ୍ଣ ହେଲା ଆଉ ଆପଣଙ୍କର ଅନୁଭୂତି କଣ ଅଛି ମହାପ୍ରଭୁଙ୍କ ପ୍ରତି? ମୋର ପ୍ରେଗନେଣ୍ଟ ଥିଲି 2 ମାସରେ, ମୁଁ ବାବାଙ୍କ ପାଖକୁ ଆସିଥିଲି। ସେଠି ଗୁଆ ନଡ଼ିଆ ବସେଇଥିଲି ବାବାଙ୍କ ପାଖରେ। ତାପରେ ମନସ୍କାମନା ମୋର ପୂର୍ଣ୍ଣ ହେଲା, ଭଗବାନ ପୁଅଟେ ଦେଲେ। ତାପରେ ଭଗବାନ ସବୁବେଳେ ମୋ ସାଙ୍ଗେ ଥାନ୍ତି। ଯୋଉଟା ମୁଁ ଡରେ କି ଭୟ କରେ, ମୁଁ ସେସବୁ କିଛି ନାହିଁ। ତାପରେ ଭଗବାନ ଯାହା ହଉ ମୋ ପୁଅଟେ ମୋ କୋଳକୁ ଦେଲେ। ଭଗବାନ ପୁରା ଚମତ୍କାର କରିଦେଲେ ପୁରା। ଆଉ ଆମ ମା, ଆପଣଙ୍କର ଅନୁଭୂତିଟା କଣ? ମୋ ଅନୁଭୂତି, ମୋ ପିଲାମାନଙ୍କର ଭାଇ ନାହିଁ ଆଉ ମୋ ତିନି ଝିଅଙ୍କର ଝିଅ ହେଲା। ବଡ଼ର ଦୁଇଟି ଝିଅ, ମଝିଆଣୀର ଗୋଟିଏ, ସାନର ଗୋଟିଏ। କାଇଁ ନାତିଟିଏ ହଉନି ବୋଲି ଠାକୁରଙ୍କୁ ଡାକିକି ଗଲି। କିନ୍ତୁ ଠାକୁରଙ୍କ ମନସ୍କାମନା ପୂରଣ କଲେ, ଅସମ୍ଭବକୁ ସମ୍ଭବ କରି ଚମତ୍କାର କରିଦେଲେ ପ୍ରଭୁ। ମୋର ଭାରି ବିଶ୍ୱାସ ପ୍ରଭୁ ବାଲୁଙ୍କେଶ୍ୱର ପ୍ରତି। ଆପଣଙ୍କର କୋଉ ଭାଇନା ପୂଜା କରିଥିଲେ? ସୂର୍ଯ୍ୟ ଭାଇନା। ଆଉ ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି। ପ୍ରଭୁ ବରାଳ ବାଲୁଙ୍କେଶ୍ୱର ବୋଲାନ୍ତେ କବାର। ଏତେ ଖୁସି ମୁଁ ଆଉ କହିପାରିବିନି, ବହୁତ ଖୁସି ମୁଁ।